ବହୁଦିନର ଲୁଚକାଳି ପରେ ଦେଖାଦେଇଛି ମୌସୁମୀ। ମୌସୁମୀ ପ୍ରଭାବରେ କଟକରେ ଆରମ୍ଭ ହୋଇଯାଇଛି ବର୍ଷା। ଗତକାଲି ବିଳମ୍ବିତ ରାତିରୁ ସହରରେ ଲାଗି ରହିଛି ଝିପି ଝିପି ବର୍ଷା। ଦିନ ତମାମ ବର୍ଷା ଲାଗି ରହିବା କାରଣରୁ ସହରର ତଳିଆ ଅଞ୍ଚଳରେ ବର୍ଷା ଜଳ ଜମି ଲୋକଙ୍କୁ ହଇରାଣରେ ପକାଇଛି। ସକ୍ରିୟ ମୌସୁମୀ, କଟକରେ ଲାଗି ରହିଛି ଝିପି ଝିପି ବର୍ଷା। ଲଗାଣ ବର୍ଷା ଏବେ ସହରବାସୀଙ୍କ ଚିନ୍ତା ବଢ଼ାଇଛି। ଧୀରେ ଧୀରେ ସହର ତଳି ଅଞ୍ଚଳରେ ପାଣି ଜମିବା ଆରମ୍ଭ କଲାଣି। ବିଶେଷ କରି ରୋଭର୍ସ ଷ୍ଟ୍ରିଟ୍, କାଳିବଜାର, ପଟାପୋଲ, ଓଡ଼ିଆ ବଜାର ଅଞ୍ଚଳରେ ସୃଷ୍ଟି ହୋଇଛି ଜଳବନ୍ଦୀ ସମସ୍ୟା। ବର୍ଷା ଜଳ ନାଳରୁ ବାହାରି ରାସ୍ତାରେ ଲହଡ଼ି ମାରୁଛି। ବର୍ଷା କାଲିଠୁ କମ୍ ହେଉଥିଲା, ବର୍ତ୍ତମାନ ବର୍ଷା ବଢ଼ୁଛି। ଆଉ ଆମେମାନେ ସ୍କୁଲ ଆସିବା ପାଇଁ ବହୁତ ହଇରାଣ ହେଉଛୁ। ଓଦା ହୋଇକି ପିଲାମାନେ ବି ଓଦା ହୋଇକି ସ୍କୁଲକୁ ଆସୁଛନ୍ତି। ଆଉ ଆଗକୁ ପାଣି, ରାସ୍ତା ଯାକ ପାଣି ହୋଇଛି, ଆଉ ଆମକୁ ଯିବା ଆସିବାକୁ ଅସୁବିଧା ବହୁତ ହେଉଛି। ଲଗାଣ ବର୍ଷା ସାଧାରଣ ଜୀବନଯାତ୍ରାକୁ ପ୍ରଭାବିତ କରିବା ସହିତ ଲୋକଙ୍କୁ ଘାରିଛି ଜଳବନ୍ଦୀ ହେବାର ଭୟ। ନୂଆକରି ଦାୟିତ୍ୱ ନେଇଥିବା ସିଏମ୍ସି କମିଶନର ଓ ପ୍ରଶାସନିକ ଅଧିକାରୀମାନେ ସହରର ବିଭିନ୍ନ ଅଞ୍ଚଳ ବୁଲି ନାଳ ନର୍ଦ୍ଦମା ସଫେଇ କାର୍ଯ୍ୟର ତଦାରଖ କରୁଛନ୍ତି, ଫଳରେ କିଛି ସ୍ଥାନରେ ଠିକ୍ରେ ବର୍ଷା ଜଳ ନିଷ୍କାସନ ହେବା ସହ ଜଳବନ୍ଦୀ ସମସ୍ୟା ମଧ୍ୟ କମିଛି। ତେବେ ଏହା ନିୟମିତ ବ୍ୟବଧାନରେ ହେବା ଉଚିତ ବୋଲି କହିଛନ୍ତି ପଦ୍ମଶ୍ରୀ ଡି ପ୍ରକାଶ ରାଓ। ଏଇଟା ଆମର ଦେହସୁଆ ହୋଇଗଲାଣି, ଆମେ ସବୁ କଟକିଆ। ଏଇ ଯେଉଁ ବର୍ଷା ପାଣି, ନାଳ ପାଣି ଆମ ଘର ଭିତରେ, ଆମ ସ୍କୁଲ ଭିତରେ ଏସବୁ ପଶିବା, ଏଇଟା ଦେହସୁଆ ହୋଇଗଲାଣି। କିନ୍ତୁ ବର୍ତ୍ତମାନ ସମୟ ଆସିଛି ଯେ ନିଶ୍ଚୟ ପରିବର୍ତ୍ତନର ସମୟ, ତେଣୁ ସରକାର ନିଶ୍ଚୟ ଏଇ ନାଳ ନର୍ଦ୍ଦମା ଗୁଡ଼ିକର ପଙ୍କ ଉଦ୍ଧାର କରିବେ। ଆଉ ଆମେ କେମିତି ଟିକେ ଏଇ ଯେଉଁ ବର୍ଷା ପାଣିର ଦାଉରୁ କେମିତି ଟିକେ ଆମେ ତ୍ରାହି ପାଇବୁ, ସେଥିପାଇଁ ସଚେତନ ହେବେ। ଆଗକୁ ବର୍ଷା ଲାଗି ରହିଲେ ସହରର ଖାଲୁଆ ଅଞ୍ଚଳ ଅଧିକ ପ୍ରଭାବିତ ହେବାର ଆଶଙ୍କା ରହିଛି। କଟକରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।